ସକାଳୁ ସକାଳୁ ବାଲକୋନିରେ ବସିକି ଗରମ ଗରମ ଚାହା ସହିତ ବାହାର ଦୁନିଆ ଦେଖିବା ଯେ ମଜା ଆଉ କୋଉଠି ବି ନଥାଏ। ସେଟା ଗୋଟେ ମଜା ଅଲଗା ପ୍ରକାର। ସେଥିପାଇଁ ମୁଁ ସେଇଟାକୁ କଣ୍ଟିନ୍ୟୁ କରେ। ପୁଅ ଏଠି ଶୋଇଥିଲା, ତାକୁ ଉଠେଇ ଉଠାକି କଷ୍ଟେ ମଷ୍ଟେ ଯାହା ହଉ ତାକୁ ଖାଇବା ଖୁଆଉଛି। ତାର ତ ସିଏ ସକାଳୁ ଦଲିଆ ଖାଏ, ରାତିରେ ରୁଟି ଖାଏ, କୋଉ ଦିନ ବି ସେ ରାତିରେ ବି ଦଲିଆ ଖାଏ। କାଲି ରାତିରେ ଥିଲା ବଡେ ପାଟିରୁ ଗୋଟେ ଏଇଟା ନେଇ ଆସିକି ଖେଳୁଛି। ଆଉ ଗୋଟେ ପ୍ରଜାପତି ନେଇ ଆସିଛି, କହୁଛି ମାମା ଆଉ ଏଇଗୁଡାକ ଦେଖ ମୁଁ କଣ ଆଣିଛି। ଏଠି ସେ ମୋ ସାଙ୍ଗରେ ଲଢେଇ ଲାଗୁଛି, କହୁଛି ମାମା ତୁ ମୋବାଇଲ ଦେ ନହେଲେ ତତେ ଛାଡିବିନି, ମୋବାଇଲ ଦେ ନହେଲେ ଛାଡିବିନି। ମୁଁ କହିଲି ମୁଁ ଯାହା ବି ହେଇଯାଉ ପଛେ ମୁଁ ମୋବାଇଲ ଦେବିନି ତତେ। ଦେଖ ଦେଖ କେମିତି କାନ୍ଦୁଛି ସେ, ମୋବାଇଲ ଦେ କହୁଛି। ଆଉ ମୁଁ ଏଇଠି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, ସେଥିପାଇଁ ଟିକେ ଷ୍ଟାଇଲ ମାରୁଛି। ଆଉ ଗୋଟେ ରିଲ୍ସ କରିବି ବୋଲି ଭାବୁଥିଲି, କିନ୍ତୁ ନିଦ ଏମିତି ଆଖିର ଯେମିତି ଛାଡି ନାହିଁ ମୋର ଜାଗର ନିଦ। ସେଥିପାଇଁ ଆଉ ରିଲ୍ସ କଲିନି। ଏଠି ଭାତ ଫୁଟୁଛି, ଭାତ ବସେଇଛି, ରସୁଣ ଛଡଉଛି। କିଛି ସେମିତିକା ହବନି, ଆଜି ଅଣ୍ଡା ହିଁ ହବ। ଅଣ୍ଡା ଝୋଳ ଆଉ ଗୋଟେ ଭଜାଭୁଜି ଭାଜିଦେଲେ ଭାତ। ଆଉ ଆଜି ସେମିତି କିଛି ହେଇନାହିଁ। ଆଉ ସିଏ ତାର ବାବା ସହିତ କେମିତିକା ଲଢ଼େଇ କରୁଛି। ତା ବାବା ତାକୁ ଖେନ୍ତଉଥିଲେ, ସେଥିପାଇଁ ସିଏ ବାପା ସହିତ ପୁରା ଜୋରସୋରରେ ଲଢ଼େଇରେ ଲାଗିଯାଇଛି। 4ଟା ହେଇଗଲାଣି, ଲୁଗାପଟା ଉଠେଇ ଆଣିଛି। ଲୁଗାପଟା ଚଉତିକି ସବୁ ରଖୁଥିଲି। ଏଠି ମୋତେ ସେ କହୁଛି ମାମା ଲାଲି ଚାହା କରିଦେ, ମୁଁ ବିସ୍କୁଟ ଖାଇବି। ମୁଁ କହିଲି ଲାଲି ଚାହା ପିଇବା କଟି ଛୁଆ ଭଲ ନୁହଁ। ଆଉ ସେ ସେଇଥିପାଇଁ କହୁଛି ମାମା ତୁ ଯେତେ ପର୍ଯ୍ୟନ୍ତ ମୋତେ ଲାଲି ଚାହା କରିକି ନ ଦେଇଥିବୁ ମୁଁ ତତେ ଆଜି ଛାଡ଼ିବିନି, ମୋତେ ଲାଲି ଚାହା ଦରକାର ମାନେ ଦରକାର। ତାପରେ ବାହାରିଲୁ ଟିକେ ମାର୍କେଟ। ଏଠି ମୁଁ ତ ଷ୍ଟିଚିଂ କରେ, ବାଟ ଗୋଟେ ପ୍ୟାଣ୍ଟ ଅଛି ସେଟା ମୁଁ ଷ୍ଟିଚ୍ ମାନେ ଆସେନି ମୋତେ, ସେଥିପାଇଁ ବୁଝିବା ପାଇଁ ଯାଇଥିଲି। ତାପରେ ଆମେ ପୁଅ ତ ଖାଲି ନୁହଁ, ଆମେ ସମସ୍ତେ ଏଠି ଚିକେନ ପତ୍ର ପୋଡ଼ା ଆଉ ଚିକେନରେ କାଠିରେ ଦଉଥିଲା, ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଆମେ ଠିଆ ହେଇକି କିଛି ସମୟ ୱେଟ୍ କଲୁ ଆଉ ଖାଇଲୁ। ଖାଇବାଟା ମୁଁ ଆଉ କରିନାହିଁ ସୁଟ୍। ଏବେ ସକାଳ ହେଇଯାଇଛି, ସକାଳୁ ମୁଁ ତ ଲଗେଇଛି ନେପି ଦେଇଛି ମୁହଁରେ। ତାର ଆଜି ପରୀକ୍ଷା ଅଛି, ସେଥିପାଇଁ ମୁଁ ତାକୁ ଡାକୁଛି। ସିଏ ଜମା ବି ଉଠୁନି, ଏପଟେ ନଡ଼ିଲା ବେଳକୁ ଏପଟେ ଶୋଉଛୁ, ସେପଟେ ଡାକିଲା ବେଳକୁ ସେପଟେ ବୁଲିକି ଶୋଇ ପଡୁଛୁ। ଯେଉଁଦିନ ସେ ତାର ସ୍କୁଲ ଯିବାର ଥାଏ ସେ ଜାଣିକି ଆଉ ଟିକେ ଲେଟ୍ ପର୍ଯ୍ୟନ୍ତ ହିଁ ଶୁଏ। ସ୍କୁଲ ବାହାର କରିକି ତାକୁ ଅଟୋରେ ପଠେଇଦେଲି। ଅଟୋରେ ଆଜି ପଠେଇଦେଲି, ତା ବାବା କହିଲେ ଅଟୋରେ ପଠେଇଦେ, ମୋର ଆଜି କାମ ଅଛି, ମୁଁ ଯାଇପାରିବିନି ତାକୁ ନେଇକି। ତ ଅଟୋରେ ମୁଁ ପଠେଇଦେଲି ଛୁଆକୁ ଆଜି ସ୍କୁଲ। ଆସିଛି ଯଦି ବି ତାହେଲେ ଫୁଲ ଦିଟା ନେଇକି ଯାଏ। ଏଇଠି ଅନେଇଲା ବେଳକୁ ଆମର ଟାଙ୍କି ଭର୍ତ୍ତି ହେଇଯାଇଛି, ପାଣି ବହୁଛି। ଫୁଲ ତ ଏଇଠି ଗୋଟେ ବଢିଆ ଫୁଲ ଥାଏ, ଗୋଟେ ପିଙ୍କ କଲର ଫୁଲ। ଏଇଠି ମତେ ବହୁତ ଭଲ ଲାଗେ। ଏଇଟା ଜଣଙ୍କ ବାଡି, ମୁଁ ତ ଆଗରୁ ବି ଦେଖେଇଛି। ପିଙ୍କ କଲର ଫୁଲଟା ମତେ ବହୁତ ପସନ୍ଦ, ମାନେ ଗୋଲାପ ଟାଇପ ରେ ହେଇଛି ପିଙ୍କ କଲର ଫୁଲଟା, କିନ୍ତୁ ଗୋଲାପ ନୁହେଁ, କିନ୍ତୁ ଭଲ ଲାଗେ ଫୁଲଟା। ଦେଖନ୍ତୁ ଏଇ ଟାଇପର ଫୁଲ ତୋଳିକି ନେଇକି ଆସିଲା ବେଳକୁ ଏଠି ହେଇ ପାଣି ପଡୁଛି। ଯେମିତି ଦେଖା ହଉଛି ବର୍ଷା ହଉଛି, ନା ନା ବର୍ଷା ହଉନି, ଏଠି ପାଣି ପଡୁଛି। ଆମ ଟାଙ୍କି ଭର୍ତ୍ତି ହେଇଯାଇଛି, ପାଣି ପଡୁଛି। ଫୁଲ ଆଣିକି ରଖିଦେଲି। ରଖିଦେଇ ସାରିଲା ପରେ ଦେଖନ୍ତୁ ମୁଁ ଏଇଟା ଗୋଟେ ଷ୍ଟିଚ୍ କରିଛି, ହାତ ଡିଜାଇନଟା ଏଇଟା କେମିତି ହେଇଛି, ଏଇଟା ଫାର୍ଷ୍ଟ ଟାଇମ ପାଇଁ ଷ୍ଟିଚ୍ କରିଛି। ଆଉ କେମିତି ଲାଗିବ ମୁଁ ଜାଣିନି ତାର କମ୍ପ୍ଲିଟ ହେଲା ପରେ।